ପୁଣି ଡରାଇଲା କୁଆଖାଇ। ନଦୀ ପଠାରୁ ମିଳିଲା ଅଧା ପୋଡ଼ା ମୃତଦେହ। ହତ୍ୟା କରି ବାଲିରେ ଶବକୁ ପୋତି ଦିଆଯାଇଥିବା ସନ୍ଦେହ। ପରିଚୟ ପାଇଁ ପୋଷ୍ଟର ମାରିବ ପୋଲିସ। ତାରିଖ 21/7/2021, ସମୟ ସନ୍ଧ୍ୟା 6টা। କୁଆଖାଇକୁ ମାଛ ଧରିବାକୁ ଯିବା ସମୟରେ ନଦୀ ପଠାରେ ପାପୁଲି ଦେଖିଥିଲେ କିଛି ସ୍ଥାନୀୟ ଯୁବକ। ସନ୍ଦେହ ହେଲା ବାଲି ତଳେ ଏକ ଶବ ପୋତା ହୋଇଛି। ଆଉ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଗୋଟିଏ ରାତି କ୍ରାଇମ୍ ସ୍ପଟକୁ ଜଗିବା ପରେ ଆଜି ସକାଳୁ ଆରମ୍ଭ ହେଲା ତଦନ୍ତ। ଘଟଣାସ୍ଥଳରେ ପହଞ୍ଚିଲେ ଭୁବନେଶ୍ୱର ଡିସିପି ଓ ଫରେନ୍ସିକ୍ ଟିମ୍। ପ୍ରଥମେ ମୃତଦେହକୁ ବାଲି ଖୋଳି ବାହାର କରାଯାଇଥିଲା। ମୃତଦେହରେ ଥିବା ପୋଷାକ ଓ ଚୁଟିରୁ ଶବଟି ଜଣେ ପୁରୁଷଙ୍କର ବୋଲି ସ୍ପଷ୍ଟ ହୋଇଛି। ଶରୀରରେ କୌଣସି କ୍ଷତ ଚିହ୍ନ ନଥିବା ବେଳେ ବାଲିରେ ପଡ଼ିଥିବା ରକ୍ତ ନମୁନାକୁ ସଂଗ୍ରହ କରିଛି ଫରେନ୍ସିକ୍ ଟିମ୍। ମୃତଦେହଟି ଅଧା ପଚିଯାଇଥିବାରୁ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରି ନାହିଁ। ମୃତ୍ୟୁର କାରଣ ଜାଣିବା ପାଇଁ ପୋଷ୍ଟମର୍ଟମ୍ ପାଇଁ ଏମ୍ସକୁ ପଠାଯାଇଛି। ମୃତଦେହକୁ ବାଲିରୁ କଢ଼ା ହେଇଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ତାକୁ ଆମେ ଏମ୍ସ ପୋଷ୍ଟମର୍ଟମ୍ ପାଇଁ ପଠାଉଛୁ। କିନ୍ତୁ ଯାହା ପ୍ରାଥମିକରୁ ଜଣାପଡ଼ିଛି, ମୃତକ ବ୍ୟକ୍ତି ଜଣଙ୍କର ବୟସ ପାଖାପାଖି 25-30 ହବ ହବ ମେଲ୍ ଥିଲେ। ସେ କଳା ରଙ୍ଗର ଗୋଟେ ପ୍ୟାଣ୍ଟ ପିନ୍ଧିଥିଲେ, ଯେଉଁଟାକି ଟ୍ରାକ୍ ସୁଟ୍ ଟାଇପ୍ର ପ୍ୟାଣ୍ଟ ଥିଲା। ଗୋଟେ ହ୍ୱାଇଟ୍ କଲର୍ର ବ୍ଲୁଇସ୍ ପ୍ରିଣ୍ଟ ଥିବା ଗୋଟେ ସାର୍ଟ ପିନ୍ଧିଥିଲେ, ଫୁଲ୍ ସାର୍ଟ ପିନ୍ଧିଥିଲେ। କାନରେ ଗୋଟେ କୁଣ୍ଡଳ ଟାଇପ୍ର କାନରେ ଲଗେଇଥିଲେ ସେ। ମୃତ ଯୁବକଙ୍କ ବୟସ 25-30 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ଯୁବକ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟ ସହିତ କାନରେ ଥିବା କୁଣ୍ଡଳୀରୁ ଅନ୍ୟ ଅଞ୍ଚଳର ଯୁବକ ବୋଲି ଅନୁମାନ କରୁଛି ପୋଲିସ। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ 3-4 ଦିନ ତଳେ କେହି ହତ୍ୟା କରି ମାଟିରେ ପୋତି ଦେଇଥିବା ସନ୍ଦେହ କରାଯାଉଛି। କିଛିଦିନ ତଳେ କିଛି ଯୁବକ ମଦ ପିଇ ନଦୀ ପଠାରେ ପାଟିତୁଣ୍ଡ କରୁଥିବା ସ୍ଥାନୀୟ ଲୋକେ ଦେଖିଥିବା ବେଳେ ପୋଲିସ ସେମାନଙ୍କ ବୟାନ ରେକର୍ଡ କରିଛି। ମୃତକଙ୍କ ପରିଚୟ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ନିଖୋଜ ରିପୋର୍ଟ ଆଧାରରେ ତଦନ୍ତ କରିବା ସହ ବିଭିନ୍ନ ଅଞ୍ଚଳରେ ପୋଷ୍ଟର ମରାଯିବାକୁ ଯୋଜନା କରାଯାଇଛି। ମିସିଂ ରିପୋର୍ଟ କଲେକ୍ସନ କରିବା ପାଇଁ ଆମର ଯେଉଁ ଡିସିପି ଅଫିସରେ ମ୍ୟାନ୍ ମିସିଂ ଆଉ କିଡ଼ନାପିଂ ସେଲ୍ ଅଛି, ତାଙ୍କର ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନେ ଅଲରେଡ଼ି ବାହାରି ଗଲେଣି। ଗୋଟେ ହେଲା ମୃତ୍ୟୁର କାରଣ କେଉଁ ହିସାବରେ କେମିତି ତାଙ୍କର ମୃତ୍ୟୁ ହୋଇଛି, ଏବଂ ସେକେଣ୍ଡ ଜିନିଷ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତାଙ୍କର ପରିଚୟ ଆଇଡେଣ୍ଟିଟି। ପରିଚୟ ପାଇବା ପାଇଁ ଆମେ ପୋଷ୍ଟର ବି ମାରିବୁ। ଯେଉଁଟା କୁହାଯାଉଥିଲା ଆମ ଏଇ ପାଖ ପଞ୍ଚାୟତ କି ଆମ ଗାଁ ପାଖାପାଖି ଲୋକ ସେମିତି କେହି ମିସିଂ ନାହାନ୍ତି। ଆମେ ଯେହେତୁ ସବୁ ଗାଁରେ ପଚରା ଉଚରା କରୁଛୁ, ସେମିତି ପାଖାପାଖି ଲୋକ କେହି ନୁହଁ। ଇଏ ବାହାର ହୁଏତ କିଛି କଲେଜ ଛୁଆ ହେଇପାରନ୍ତି, ଯେଉଁମାନେ ଆସିକି ଏଠି ବସିକି ଆଡ୍ଡା ଜମାନ୍ତି, ତାଙ୍କ ଭିତରୁ କିଏ ହେଇପାରନ୍ତି। 10 ଫେବୃଆରୀ 2017 କୁଆଖାଇ ନଦୀକୂଳରୁ 25 ବର୍ଷୀୟ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସେହିପରି 22 ସେପ୍ଟେମ୍ବର 2019 ନଦୀକୂଳରେ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। 20 ମାର୍ଚ୍ଚ 2018 କୁଆଖାଇ ନଦୀ ପଠାରୁ ଉନ୍ମା ବାଡ଼ିଙ୍କୁ ଜୀଅନ୍ତା ଜାଳିଦେବା ଘଟଣା ଏବେ ବି ଲୋକଙ୍କ ମନରୁ ଲିଭି ନଥିବା ବେଳେ ଏବେ ନଦୀପଠା ବାଲି ତଳୁ ମୃତଦେହ ଉଦ୍ଧାର ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।